ରଜାଝିଅ ସଙ୍ଗେ କରୁଥିଲେ ପଳେଇଲା ଭାବ ନାଚ ନାଚ ଭୁବନେଶ୍ୱର ହାଟରେ ଏ ବସିଗଲାଣି ତାକୁ ଉଠାଅ ହେଇ, ନାଚ ସେ ନାଚିବ ସେ ଗୀତ ଗାଇଲା ନାଚ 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 ମାରିବି ଜାଣିଛୁ ଆମେ ପଛରେ ମଗର କେଠି କର ରାଜା ଝିଅ ସଙ୍ଗେ କରିଥିଲି ଭାବ କେଠି ଦେ ଦେ ନାଚ ଗୁଟେ ନାକ ଦେ ନାଚ କାପ କଣ କାପ ଆମର ଏତେ କଥା କିଛି ମିଳିବ ଇଏ ସର୍ଟ ମାରିବି ସର୍ଟ ହଉ ଠିକ ଅଛି ନାଚ ତାକୁ ବି ନଚା କର ରାଜା ଝିଅ ତମ ଗାଈ ସେ ନାଚ ରଜାଝିଅ ସଙ୍ଗେ କରୁଥିଲେ ତାକୁ ଭାବ ହାୟ ଭୁବନେଶ୍ୱର ହାଟରେ ସିଏ ଝିଅ ପୁଣି ଦଗା ଦେଲା ମତେ ଭୁବନେଶ୍ୱର ହାଟରେ ପିଟନ ତାକୁ ନାଚୁ ମାରି ସବ ନାଚିବୁ ନା ରଜାଝିଅ ସଙ୍ଗେ କରୁଥିଲେ ଭାବ ଭୁବନେଶ୍ୱର ହାଟରେ ପିଟନ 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 ସେ ଏଇଠି ତାକୁ ଏଇଠି ଆଗରେ ନଚା କର ତାକୁ ସେ ନାଇଁ ନାଚ ସେଠି ପାନ ଖାଇବୁ ଦେଖା ବୋବ ରାଜା ସଙ୍ଗେ ରାଜା ଘର ରଜାଝିଅ ସଙ୍ଗେ କରୁଥିଲେ ଭାବ ଭୁବନେଶ୍ୱର ହାଟରେ ଭାଙ୍ଗି ଯିବ ଦାଦ ଚିହ୍ନା ବୋଧେ ଭାଇ ଛୁଆଟା ଚିହ୍ନା ପଡ ହଁ କମାଟ ସଲା ସୁଧ ପାନ ଖାଇ